ଆଜି କ୍ୟାନ୍ସର ୟୁନାଇଟେଡ଼ ଫୋରମ୍ ଫର୍ କ୍ୟାନ୍ସର ଅର୍ଗାନାଇଜେସନ୍ ଏବଂ ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନ ମିଶି ଆଜି କ୍ୟାନ୍ସର ହସ୍ପିଟାଲ ଦାବି ପୂରଣ ପାଇଁ ଆଜି ଏକ ରାଲିରେ ବାହାରିଛନ୍ତି ଏବଂ ଜିଲ୍ଲାପାଳଙ୍କ ସମ୍ମୁଖକୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ନିବେଦନ କରିଛନ୍ତି, ଯେଉଁ ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଏଇଠି ବରଗଡ଼ବାସୀଙ୍କୁ ତାହା ପୂରଣ କରନ୍ତୁ। ଆମେ ସିଧାସଳଖ କଥା ହେବା, ରବି ପଣ୍ଡା ଆମ ସହିତ ଅଛନ୍ତି। ଆଜ୍ଞା, କ୍ୟାନ୍ସର ହସ୍ପିଟାଲ ପାଇଁ ଆପଣମାନେ ଦାବି କରିଛନ୍ତି, ବହୁ ଦିନର ଯେଉଁ ଆଶା ରହିଛି ବରଗଡ଼ବାସୀଙ୍କ ତାହାକୁ ନେଇ ଆପଣମାନେ ପୁଣି ଥରେ ଏକ ଆନ୍ଦୋଳନ ଯେଉଁ ଆଜି ଆରମ୍ଭ କରିଦେଇଛନ୍ତି, ତ କେମିତି କ'ଣ କାର୍ଯ୍ୟକ୍ରମ ରହିଥିଲା ଏବଂ ଆଜି ଯେଉଁ ପହଞ୍ଚିଛନ୍ତି, କ'ଣ ଆପଣଙ୍କ ମୁଖ୍ୟ ଦାବି ରହିଛି? ମୁଁ ତ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବି ଯେ ଗୋଟେ କ୍ୟାନ୍ସର ମହାମାରୀ କ୍ୟାନ୍ସର ପୀଡ଼ିତମାନେ ଆସିକରି ଆନ୍ଦୋଳନ କରୁଛନ୍ତି। କ୍ୟାନ୍ସର ପୀଡ଼ିତ, କ୍ୟାନ୍ସର ପୀଡ଼ିତଙ୍କ ପରିବାର, କ୍ୟାନ୍ସରରେ ଯେଉଁମାନେ ସୁସ୍ଥ ହୋଇସାରିଲେଣି ସେମାନେ ଆଜି ଆନ୍ଦୋଳନରେ ଅଛନ୍ତି। ବରଗଡ଼ ଜିଲ୍ଲାର ସବୁ ବୁଦ୍ଧିଜୀବୀ ଅଛନ୍ତି, ବରଗଡ଼ ଜିଲ୍ଲାର ଆମେ ସାମ୍ବାଦିକମାନେ ହେଉଛୁ। ସାମ୍ବାଦିକମାନେ ଆପଣ ଦେଖିଥିବେ କୌଣସି ଏମିତି ପ୍ଲାଟଫର୍ମରେ ଥାଆନ୍ତି ନାହିଁ, କିନ୍ତୁ ଯେହେତୁ ଗୋଟେ ବୃହତ୍ତର ସ୍ୱାର୍ଥ ବରଗଡ଼ କ୍ୟାନ୍ସର ହସ୍ପିଟାଲ ପାଇଁ ଦାବି ଚାଲିଛି, ସାମ୍ବାଦିକମାନେ ପ୍ରତ୍ୟକ୍ଷ ଭାବରେ ଏଥିରେ ଜଡ଼ିତ ଅଛୁ। ଆଉ ଏଇ ଦାବି ଦୀର୍ଘ ଦିନର ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିଥିଲେ, ୟୁନାଇଟେଡ଼ ଫୋରମ୍ ଫର୍ କ୍ୟାନ୍ସର ହସ୍ପିଟାଲ ଆଟ୍ ବରଗଡ଼ର ଆମର ୟୁନିଟ୍କୁ ଡାକିଥିଲେ, ସେକ୍ରେଟେରିଏଟ୍ ବିଧିବଦ୍ଧ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେବ, ମୁଁ ସିରିୟସ୍ଲି ଟେକ୍ଅପ୍ କରୁଛି। ଆଉ ତାପରେ ରାଜନୈତିକ ପ୍ଲାଟଫର୍ମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରେ ଘୋଷଣା କରିଥିଲେ, ତାପରେ ଯେତେବେଳେ ଜିଲ୍ଲା DHS ହେଡ଼କ୍ୱାର୍ଟର ହସ୍ପିଟାଲ ଇନାଗୁରେସନ୍ କରିଥିଲେ ଭିଡ଼ିଓ କନ୍ଫରେନ୍ସ ମଧ୍ୟ, ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆମେ ତାଙ୍କର ଘୋଷଣାକୁ ସ୍ୱାଗତ କରିଥିଲୁ, ସ୍ୱାଗତ କରୁଛୁ ମଧ୍ୟ, କିନ୍ତୁ ସେ ସ୍ୱାଗତ କରିକିରି ସେଇଟା ଯଦି ଫାଇଲ୍ ଭିତରେ ରହିଯିବ ସେଇଟା ଅସୁବିଧା କଥା। ଯେହେତୁ କ୍ୟାନ୍ସର ବରଗଡ଼ ଜିଲ୍ଲା ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଲାଣି, ଗଳି କନ୍ଦି ଗାଁ ଗଣ୍ଡା ଟାଉନ୍ର ସବୁ ୱାର୍ଡ଼ରେ ଆପଣ ଦେଖିବେ ପ୍ରତି ଘରୁ କ୍ୟାନ୍ସର ପେସେଣ୍ଟ ବାହାରୁଛନ୍ତି। ସେଇଟା ଅତି ଦୁଃଖ ପରିସ୍ଥିତିରେ ସେମାନେ ଗତି କରୁଛନ୍ତି। ଯାହା ହଉ, କ୍ୟାନ୍ସର ହେଉଛି ଏବେ ଲକ୍ଡାଉନ୍ ସଟ୍ଡାଉନ୍ ପିରିୟଡ଼୍ରେ କ୍ୟାନ୍ସର ପେସେଣ୍ଟମାନେ ଟ୍ରିଟମେଣ୍ଟ ପାଇନାହାନ୍ତି, ସେ ଦୁଃଖ କିଏ ଦେଖିବ? ତେଣୁ ଆମେ ହାତ ପାହାନ୍ତରେ, ଯେହେତୁ ଭାରତବର୍ଷର ଦ୍ୱିତୀୟ ସ୍ଥାନ ଅଛି ବରଗଡ଼ ଜିଲ୍ଲାର, କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହିଁ ହେବା କଥା, ସେ ଦାବି ଯଥାର୍ଥତା ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଥିଲେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ ସେହି ଦାବି ପୂରଣ କରନ୍ତୁ ଏବଂ ବରଗଡ଼ ଜିଲ୍ଲାରେ ଯଥାଶୀଘ୍ର କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟ ଆରମ୍ଭ କରନ୍ତୁ ବୋଲି ଆମର ଦାବି ରହିଛି। ଆପଣ ଆଜି ଦେଖୁଛନ୍ତି ସବୁ ବୁଦ୍ଧିଜୀବୀ, ସବୁ ସାମାଜିକ ସଂଗଠନ, ସବୁ ରାଜନୈତିକ ସଂଗଠନ, ତାପରେ ୟୁନାଇଟେଡ଼ ଫୋରମ୍ ଅଫ୍ କ୍ୟାନ୍ସର ହସ୍ପିଟାଲର ସିଙ୍ଗିଲ୍ ବ୍ୟାନର ତଳେ ସମସ୍ତେ ଆସିକି ଏକଜୁଟ ହୋଇଛନ୍ତି। ଏହି ଆନ୍ଦୋଳନ ଆଗାମୀ ଦିନରେ କେଉଁ ରୂପ ନେବ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ୟମ କରିବା କଥା ଏବଂ ବରଗଡ଼ ଜିଲ୍ଲାରେ ଯଥାଶୀଘ୍ର କ୍ୟାନ୍ସର ହସ୍ପିଟାଲ ଆରମ୍ଭ କରିବା କଥା। ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ ସାମ୍ବାଦିକ ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା, ଅଶ୍ୱିନୀ ଖର୍ଜି ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ନିଜେ କ୍ୟାନ୍ସରରୁ ପୀଡ଼ିତ ହୋଇ ଆପଣ ଗୋଟିଏ କ୍ୟାନ୍ସର ଫାଇଟର ଏବଂ ଆଜି ଫାଇଟର୍ସ ଗ୍ରୁପ୍ ଏବଂ ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ ଆପଣମାନେ ଆନ୍ଦୋଳନକୁ ଗୋଟିଏ ପ୍ରକାର ଚେତାବନୀ ସରକାରଙ୍କୁ ଦେବାକୁ ଓହ୍ଲାଇଛନ୍ତି, ତ କ'ଣ ଆପଣ ଏବେ ମୁଖ୍ୟ ଦାବି ରଖିଛନ୍ତି ଯେହେତୁ ନବୀନ ପଟ୍ଟନାୟକ ନିଜେ ଆସିକି ପ୍ରତିଶ୍ରୁତି ଦେଇକି ଯାଉ? ଦେଖନ୍ତୁ, ଆମର ଆକ୍ଚୁଲି ଯେଉଁ ପରିସ୍ଥିତି, କ୍ୟାନ୍ସର ଯେଉଁ ସ୍ଥିତି, ତାକୁ ଆସିବାକୁ ଆମେ ଦୀର୍ଘ 3 ବର୍ଷ ହେଲା ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଧରି ଦେଲୁ। ଫାର୍ଷ୍ଟ ଆମର ଧରିଥିଲା ଯେ ଚାଟା ମେମୋରିଆଲ ଓଡ଼ିଶାରେ ପ୍ରତିଷ୍ଠା ହେବା ଥିଲା, ସେଥିରେ ଆମେ ଫାର୍ଷ୍ଟ ଥିଲା ଯେ ଆମେ ଟାଟା ମେମୋରିଆଲ ବରଗଡ଼ରେ ସ୍ଥାପନା ହେଲୁ। କିନ୍ତୁ ସରକାର କହିଲା କିଛି ତ ଯଦି ଫ୍ୟାସିଲିଟି ନାହିଁ, ଯେଉଁଟାକି ଆମେ ଆସି ଟାଟା ମେମୋରିଆଲ ହସ୍ପିଟାଲ ଆମେ ଶୋଇପାରୁ। ଆମେ ତାପରେ ଡିମାଣ୍ଡ କଲୁ, ନାହିଁ ଆପଣ ଯାହା ବି ହେଉ ଫୁଲ୍ ଫ୍ଲେଜ୍ କ୍ୟାନ୍ସର ହସ୍ପିଟାଲ ଏଇ ସ୍ଥାପନା ହୁଅନ୍ତୁ। ସେଠି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 3 ଥର, ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ସ୍ଥାପନା କରିବୁ। ସେ ଘୋଷଣା ବି ହେଉଥିଲେ, ପ୍ରତିନିଧି ମିଟିଂ ଘୋଷଣା ହେଉଥିଲେ ଯେ ଆଜି ଗୋଟେ କ୍ୟାନ୍ସର ହସ୍ପିଟାଲ ସ୍ଥାପନା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ତା କିଛି ଭିତ୍ତିଭୂମି କିଛି ସରକାର ପଛ ଆରମ୍ଭ ହେବା ଯାଏନି। ତ କଥା ହେଉଛି ଯେ ଯେଉଁ ଜାଗାରେ କ୍ୟାନ୍ସର ପୀଡ଼ିତଙ୍କ ସଂଖ୍ୟା ଦିନ ଦିନ ପରିବାରଟା ବଢ଼ିଯାଉଛି, ସେ ଜାଗାରେ କ୍ୟାନ୍ସର ହସ୍ପିଟାଲର ଆବଶ୍ୟକତା ବି ନିଜେ ହୃଦୟ ପାଇବା କଥା ସୋସାଇଟି ଇମିଡ଼ିଏଟ୍ ସେ ଉପରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ହେବ। ସେ ରଖୁଥିଲେ ଯେ ଯେହେତୁ କ୍ୟାନ୍ସର ହବ୍ ପାଲଟିଛି ଏବଂ ବହୁ ସଂଖ୍ୟାରେ ଏଠି ରୋଗୀ ଏବେ ଦେଖିବାକୁ ମିଳୁଛନ୍ତି, ଏକ ମୁଖ୍ୟ କାରଣ ଯଦି କହିବା କାହିଁକି ଏଥିରେ ଏଠି ମୁଖ୍ୟ କାରଣ ରହୁଛି, କାହିଁକି ଏଇ ସମସ୍ୟା ବଢ଼ୁଛି, ରୋଗୀ କାହିଁକି ସଂଖ୍ୟା ବଢ଼ୁଛି, ତା ବିଷୟରେ ଦେଖନ୍ତୁ। ଏଠି ତ ବିଭିନ୍ନ କ୍ୟାନ୍ସର ରୋଗର ବିଭିନ୍ନ କାରଣ ଅଛି,
ଯେମିତି ଆମେ ଧରନ୍ତୁ ଆଜି ପେଷ୍ଟିସାଇଡ଼ ରହିଲା, ପେଷ୍ଟିସାଇଡ଼ ଯେଉଁ କୃଷି ଭିତ୍ତିରେ ଜିଲ୍ଲା ହେଲା, ଏଇ ଚାଷ ଉପରେ କୃଷି ବହୁତ ଭରସା, ତ ସେଠି ପେଷ୍ଟିସାଇଡ଼ ଯେଉଁଟା ୟୁଜ୍ ହେଉଛି, ପେଷ୍ଟିସାଇଡ଼ ଖାଲି ୟୁଜ୍ ହେବନି, ପେଷ୍ଟିସାଇଡ଼ର କ୍ୱାଲିଟି ସେମାନେ ଦେଖିବା ଯଦି ଏକ୍ଚୁଆଲି ପେଷ୍ଟିସାଇଡ଼ଟା ଯେଉଁଟା ହେଉଛି ସେଟା କେଉଁ କ୍ୱାଲିଟି ଯଦ୍ୱାରା କି ଚାଷ ସମ୍ଭବ ହେବନି, ଆଉ ସେ ଯେଉଁ ପେଷ୍ଟିସାଇଡ଼ଟା ପଡ଼ିବେ ଲୋକ ସେ ଖାଦ୍ୟ ଖାଇଲେ ତାଙ୍କୁ ଯେମିତି ସମ୍ଭବ ହେବନି। ଦ୍ୱିତୀୟ ହେଲା ପାଣିରେ ରହୁଛି ଯେଉଁ ପଲ୍ୟୁସନ୍, ଏୟାରରେ ଯେଉଁ ରହୁଛି ପଲ୍ୟୁସନ୍, ଏସବୁ ଯେଉଁ ହେଉଛି କ୍ୟାନ୍ସର ମୁଖ୍ୟ କାରଣ। ଆପଣ ଯାହା ଶୁଣୁଥିଲେ ଯେ ଯେଉଁ ପେଷ୍ଟିସାଇଡ଼ସ ରହିଛି ଏବଂ ଯେଉଁ ଇଏ ରହିଛି ତାକୁ ନେଇକି ଏବେ କ୍ୟାନ୍ସର ସଂଖ୍ୟା ବଢ଼ିବାକୁ ଲାଗିଛି। ଆମ ସହିତ ବରିଷ୍ଠ ବିଜେପିର ସମ୍ପାଦକ ଅଛନ୍ତି ସୁରେଶ ଶତପଥି। ଆଜ୍ଞା, ଆଜି ଯେହେତୁ ବରଗଡ଼ ହସ୍ପିଟାଲରେ କ୍ୟାନ୍ସରର ହସ୍ପିଟାଲର ଡିମାଣ୍ଡ ଜାରି ରହିଛି ଏବଂ ଆଜି ଏକ ଆନ୍ଦୋଳନ ରୂପ ନେଇଛି, ଆପଣ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି, କେମିତି ଦେଖୁଛନ୍ତି, କ'ଣ ଦାବି? ଯେହେତୁ ବରଗଡ଼ ଅଞ୍ଚଳରେ କ୍ୟାନ୍ସରର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ବହୁତ ଦିନରୁ ଆମର ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲର ଦାବି ବିଭିନ୍ନ ମଞ୍ଚରେ ବିଭିନ୍ନ ମଞ୍ଚ ମାଧ୍ୟମରେ ଦଳ ମତ ନିର୍ବିଶେଷରେ ସମସ୍ତେ କରିଆସୁଛନ୍ତି ଏବଂ ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଏଠାରେ ମଧ୍ୟ ଘୋଷଣା କରିଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଥିଲେ ବରଗଡ଼ ମାଟିକୁ ଆସିକରି ଯେ ଯଦି କ୍ୟାନ୍ସର ହସ୍ପିଟାଲ ଯଦି ରାଜ୍ୟ ସରକାର ପ୍ରସ୍ତାବ ଦିଏ ତେବେ କେନ୍ଦ୍ରରୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରାଯିବ। କିନ୍ତୁ ଓଡ଼ିଶା ସରକାର ଯେଉଁ ସବୁ ଜିଲ୍ଲାରେ ଯେପରି ଗୋଟେ ଗୋଟେ ସେ କେମୋ ସେଣ୍ଟର ଖୋଲା ହେଇଛି, ସେପରି ଏକ କେମୋ ସେଣ୍ଟର କେବଳ ବରଗଡ଼ରେ ଖୋଲି ଦେଇକରି ସେ ବରଗଡ଼ ହସ୍ପିଟାଲର ଯେଉଁ ଦାବି ଥିଲା, ଯେଉଁ ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ, ଏହାକୁ ଏକ ସ୍ୱୟଂ ଶାସିତ ହସ୍ପିଟାଲ କ୍ୟାନ୍ସର ହସ୍ପିଟାଲରେ ପରିଣତ କରିବା ପାଇଁ, ସେଇଟା ଆଜି ପର୍ଯ୍ୟନ୍ତ ସେ ଦିଗରେ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ଜନସାଧାରଣଙ୍କର ଯେଉଁ ଆନ୍ଦୋଳନ ଯେହେତୁ ଯଥାର୍ଥ ଆନ୍ଦୋଳନ ଏବଂ ଏ ଅଞ୍ଚଳର ଆବଶ୍ୟକତା ପରିପୂରଣ ଦିଗରେ ଏହା ନିହାତି ଆବଶ୍ୟକ, ତେଣୁ ଆମେ ସମସ୍ତ ଦଳ ମତ ନିର୍ବିଶେଷରେ ଏହି ଦାବିକୁ ସମର୍ଥନ କରୁଛୁ ଏବଂ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଅତିଶୀଘ୍ର ଏହାକୁ ଏକ ଫୁଲ୍ ଫ୍ଲେଜେଡ୍ କ୍ୟାନ୍ସର ହସ୍ପିଟାଲରେ ପରିଣତ କରାଯାଉ। ସବୁ ଜିଲ୍ଲାରେ ଯେପରି କେମୋ ସେଣ୍ଟର ହେଉଛି, ତାର ଦ୍ୱାରା ବରଗଡ଼ ଅଞ୍ଚଳରେ ବିଶେଷ କରି ହୀରାକୁଦ କମାଣ୍ଡ ଏରିଆରେ ଯେପରି ପ୍ରାଦୁର୍ଭାବ ବଢ଼ି ଚାଲିଛି କ୍ୟାନ୍ସରର, ତାହାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନର ବ୍ୟବସ୍ଥା ସବୁ ସମ୍ମୁଖୀନ ନୁହେଁ। ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେହେତୁ ହୀରାକୁଦ କମାଣ୍ଡ ଏରିଆରେ ଏବେ କ୍ୟାନ୍ସର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ତ କ୍ୟାନ୍ସର ହସ୍ପିଟାଲର ଯେଉଁ ଦାବି ରହିଛି ଶୀଘ୍ର ପୂରଣ କରିବା କଥା। ଆମ ସହିତ ଅଫିସର ସେନାର ଅଛନ୍ତି, ଆମେ ସିଧା ତାଙ୍କୁ କଥା ହେବା। ଆଜ୍ଞା, ଆପଣମାନେ ଏବେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଏହା ସହିତ ଆପଣମାନେ ଅନଶନରେ ମଧ୍ୟ ବସିଛନ୍ତି, ତ ମୁଖ୍ୟ ସମସ୍ୟା ମୁଖ୍ୟ ଦାବି ଦେଖନ୍ତୁ, ବହୁତ ଦିନ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲର ଗଢ଼ି ଉଠବାର ଲାଗି ଦାବି ଉଠି ଆସିଛି। ଆଜି ଯୁବକ ସମାଜ, ନାରୀ ସମାଜ, ଛାତ୍ର ସମାଜ ସବୁ ମିଶିକିରି ରାସ୍ତାକୁ ଓହ୍ଲାଇଛନ୍, ଆମେ ଅନଶନରେ ବି ବସିଯାଉଛୁ। ଯେତେ ଦିନ ତକ କ୍ୟାନ୍ସର ହସ୍ପିଟାଲ ନା ହେବା ସେତେ ଦିନ ତକ ଆମର ଅନଶନ କରାଯିବା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ଦେଇଛନ୍ ସେଟା ଖାଲି ପ୍ରତିଶ୍ରୁତିରେ ରହିଯାଇଛି, ନିର୍ବାଚନୀ ପ୍ରଚାର ରହିଯାଇଛି। ଯଦି ଆଗାମୀ ଦିନରେ ଏଇ ଡିମାଣ୍ଡ ଫୁଲଫିଲ୍ ନା ହେବା, ରୋଡ଼ ରାସ୍ତାକୁ ଓହ୍ଲାଇ ସାରିଲେ ବରଗଡ଼ ଜନତା ଆଗାମୀ ଦିନରେ ଜବାବ କରାରା ହେବା, ଆଉ ଏଇ ଜବାବ ସବା ଲାଗି ସରକାର ତାକତ ନା ଦେ। ମୁଖ୍ୟମନ୍ତ୍ରୀ ଯେଉଁ ଯାଇକରି ଖାଲି ଫମ୍ପା ମାଠିଆମେ ଯେଉଁ ପ୍ରତିଶ୍ରୁତି ଦେଉଛନ୍, ତାଙ୍କୁ ଭୟାବହ ପରିସ୍ଥିତିର ମୁକାବିଲା କରିବା ଲାଗି ପଡ଼ବା। ଆନ୍ଦୋଳନ କରାଯିବ, ଏହା କେବଳ ଚେତାବନୀ ମାଧ୍ୟମ ଏବଂ ଆମ ସହିତ ଭବାନୀ ବାବୁ କେମିତି ଦେଖୁଛନ୍ତି ଯାହା କ୍ୟାନ୍ସର ହସ୍ପିଟାଲର ଡିମାଣ୍ଡ ରହିଛି, ଆଜି ଆପଣ ମଧ୍ୟ ଏଠି ସାମିଲ ରହିଛନ୍ତି, ତ ଯେଉଁ ଡିମାଣ୍ଡ ରହିଛି କେତେ ଜେନ୍ୟୁନ୍ ରହିଛି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଆସିକି ପ୍ରତିଶ୍ରୁତି ଦେଇକି ଯାଇଥିଲେ କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିଲାନି। ନିଶ୍ଚିତ ଭାବରେ ଆଜି ବରଗଡ଼ ଅଞ୍ଚଳର ଏଇଟା ଗୋଟେ ନ୍ୟାର୍ଯ୍ୟ ଦାବି, ଆଉ ସେଥିପାଇଁ ଆଜି ବରଗଡ଼ର ପୁରା ସଚେତନ ନାଗରିକ, ସାଧାରଣ ନାଗରିକ, ଗରିବ ଖଟିକିଆ ମଜୁରିଆଠୁ ନେଇକି ଅଧ୍ୟାପକ ଶିକ୍ଷକ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଟା ନିଜେ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ସେ ପ୍ରତିଶ୍ରୁତି କ'ଣ ହେଲା? ଆଜି ପର୍ଯ୍ୟନ୍ତ ତା ପାଇଁ କୌଣସି ଗୋଟେ ପାହାଚ ବି ଆଗକୁ ବଢ଼ିନାହିଁ। ତ ଆମେ ବରଗଡ଼ବାସୀ ହିସାବରେ ଜାଣିବା ପାଇଁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ନା, ସେଇଟା ଆଗକୁ କାର୍ଯ୍ୟରେ ସେଇଟା ଦେଖିବାକୁ ମିଳିବ। ଏଇଠି ଯେଉଁମାନେ ବି ଅଛନ୍ତି କୌଣସି ପ୍ରକାରର ଆଗକୁ କାର୍ଯ୍ୟ ଯାଉନାହିଁ, ଆଉ ତା'ର ବିରୋଧରେ ଆଜି ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ବିଜୁ ଜନତା ଦଳ ସରକାର ଏଠି ଅଛି ରାଜ୍ୟରେ, ଯେଉଁମାନେ କି କହୁଛନ୍ତି ଯେ ସାଧାରଣ ଲୋକଙ୍କ ବଳ ବିଜୁ ଜନତା ଦଳ, ତ ସାଧାରଣ ଲୋକ ଏବେ
ବରଗଡ଼ ଜିଲ୍ଲାରେ କ୍ୟାନ୍ସରରେ ପୀଡ଼ିତ ହୋଇକି ଶହ ଶହ ହଜାର ହଜାର ଲୋକ ମରୁଛନ୍ତି ଏବଂ ବହୁତ ସଂଖ୍ୟାରେ ପେସେଣ୍ଟ ଏଠାରେ ଅଛନ୍ତି ଯେଉଁମାନଙ୍କୁ ନିହାତି ଚିକିତ୍ସା ଆବଶ୍ୟକ, ଯେଉଁମାନେ ଆପଣଙ୍କର ଆଚାର୍ଯ୍ୟ ହରିହର ଯାଇପାରିବେ ନାହିଁ କିମ୍ବା ମୁମ୍ବାଇକୁ ଯାଇପାରିବେ ନାହିଁ, ସେମାନଙ୍କୁ ବରଗଡ଼ରେ ଏଇ ଜାଗାରେ ହିଁ ଚିକିତ୍ସାର ଆବଶ୍ୟକତା ରହିଛି। ତ ତା ପାଇଁ ସରକାର କ'ଣ କରୁଛି ସେଟା ଜବାବ ମାଗିବା ପାଇଁ ଆଜି ସମସ୍ତେ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି ଏବଂ ତାକୁ ସଂଜ୍ଞାନ ଭାବରେ ନିଅନ୍ତୁ, ଗଣମାଧ୍ୟମ ଥ୍ରୁରୁ ସରକାର ତାକୁ ସଂଜ୍ଞାନ ନିଅନ୍ତୁ ଏବଂ ତୁରନ୍ତ ବରଗଡ଼ ଜିଲ୍ଲାରେ ଯେଉଁ କ୍ୟାନ୍ସର ହସ୍ପିଟାଲର ଡିମାଣ୍ଡ ରହିଛି ତାକୁ ପୂରଣ କରନ୍ତୁ। ସେ ପ୍ରତିକ୍ରିୟା ରଖୁଥିଲେ ଯେଉଁ ଡିମାଣ୍ଡ ରହିଛି, ଯେଉଁ ଜେନୁଇନ୍ ଡିମାଣ୍ଡ ରହିଛି ଏବଂ ଯଥାଶୀଘ୍ର ଏହାକୁ ପୂରଣ କରିବା ପାଇଁ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ସେ ତା ଦେଇଛନ୍ତି। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ମନୀଷ ଶର୍ମା, ଅର୍ଗସ ନ୍ୟୁଜ।